ସେ ହେଉଛନ୍ତି ସେବା ଓ ତ୍ୟାଗର ପ୍ରତିମୂର୍ତ୍ତି। ସେ ହେଉଛନ୍ତି ନୂଆ ଭାରତର ବିଶ୍ୱକର୍ମା। ସେ ହେଉଛନ୍ତି ନୂତନ ଭାରତର ବର୍ଷର ବିନ୍ଧାଣୀ। ଏହି କ୍ରମରେ ତାଙ୍କର ପାଳନ ହେଉଛି 73ତମ ଜନ୍ମଦିବସ। ଏହି କ୍ରମରେ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବର୍ତ୍ତମାନ ଆମେ ରହିଛୁ ଅନୁଗୁଳ ସହରରେ ଥିବା ଟାଉନ୍ ହଲ୍ ପରିସରରେ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ବିଜେପିର କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହେଉଛି। ବିଶେଷ ଭାବେ ରକ୍ତଦାନ ଶିବିର ସହିତ ଆଜି ଯେହେତୁ କୌଶଳ ଯେଉଁ ବିଶ୍ୱକର୍ମା ଯୋଜନାର ଯେଉଁ ଶୁଭାରମ୍ଭ ମଧ୍ୟ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ଛଡ଼ା ଏହି କାର୍ଯ୍ୟକ୍ରମ ପୂର୍ବରୁ ଅନୁଗୁଳର ଯିଏ ଅଧିଷ୍ଠାତ୍ରୀ ଦେବୀ ଯିଏ ରହିଛନ୍ତି ମା' ବୁଢ଼ୀ ଠାକୁରଙ୍କ ନିକଟରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ସିଧାସଳଖ ଆମେ ଆଲୋଚନା କରିବା ବରିଷ୍ଠ ବିଜେପି ନେତା ରୁଦ୍ରନାରାୟଣ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ରୁଦ୍ରନାରାୟଣ ପାଣି ଦୀର୍ଘ ଦିନ ଧରି ମୋଦିଙ୍କ ସହିତ ମଧ୍ୟ ଗୋଟେ ଆପଣଙ୍କର ଆକ୍ସେସ୍ ରହିଛି। ଆଜି 73ତମ ଜନ୍ମ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ଏହି କ୍ରମରେ କ'ଣ କହିବା ପାଇଁ ଚାହିଁବେ, କ'ଣ ଶୁଭେଚ୍ଛା ପାଇଁ ଚାହିଁବେ, ଏବଂ ଯେଉଁ 2ଟି ଟର୍ମ ମୋଦିଙ୍କର ଯେଉଁ ରହିଲା ଏବଂ ଏଇ ଯେଉଁ ଶେଷ ପର୍ଯ୍ୟାୟରେ ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, ଲୋକହିତକର କାର୍ଯ୍ୟକ୍ରମ ହୋଇଛି, ଆକୁ ନେଇକି କ'ଣ କହିବା ପାଇଁ ଚାହିଁବେ? କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବା ନେତା ନୁହନ୍ତି, ସାଧାରଣ ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବେଶ ବଶୀଭୂତ ହୋଇଛନ୍ତି, ସେହିଭଳି ଅନୁଭବ ହେଉଛି। ଦେଶର ଜନସାଧାରଣ ବା ଆମ ଓଡ଼ିଶାବାସୀ ବା ଆମର ଅନୁଗୁଳ ଜିଲ୍ଲା ଢେଙ୍କାନାଳ ଜିଲ୍ଲାର ଅଧିବାସୀମାନେ ଆମଠାରୁ ବିଜେପି ନେତାମାନଙ୍କ ଠାରୁ ମଧ୍ୟ ପାଦେ ଆଗରେ ମୋଦିଜୀଙ୍କର ବିଭିନ୍ନ ଯୋଜନା ତାହା ସୁଦୂର ପ୍ରସାରୀ ଏବଂ ଯୁଗାନ୍ତକାରୀ ହେଉଛି। ସାରା ବିଶ୍ୱରେ ମୋଦିଜୀଙ୍କର ବର୍ତ୍ତମାନ କାର୍ଯ୍ୟର ପ୍ରଶଂସା ଭୁରି ଭୁରି ପ୍ରଶଂସା ହେଉଛି। ସତେ ଯେମିତି ଏମିତି ଲାଗୁଛି ଲୋକେ ବର୍ତ୍ତମାନ କହିବା ଆରମ୍ଭ କରୁଛନ୍ତି ଯେ ଦୁନିଆ କା ନେତା କୈସା ହୋ ନରେନ୍ଦ୍ର ମୋଦି ଜୈସା ହୋ। ଯୋଗ କରୁଥିଲେ ଙ୍କ ସଂକ୍ରାନ୍ତରେ ଆମକୁ ବିଶେଷ ଭାବେ ବୁଝାଉଥିଲେ ଜିଲ୍ଲା ମହିଳା ବିଜେପିର ଯିଏ ସଭାନେତ୍ରୀ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା। ଆଜି ଯେଉଁଭଳି ଭାବେ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ ଭାବେ ଯଦି ଆମେ ଦେଖିବା ନିକଟରେ ଯେଉଁଭଳି ଭାବେ ଉଜ୍ଜଳା ଗ୍ୟାସ୍କୁ ନେଇକି ମଧ୍ୟ ଗୋଟେ ମୋଦିଙ୍କର ଘୋଷଣା ରହିଲା ଏବଂ ବିଭିନ୍ନ ସମୟରେ ଆୟୁଷ୍ମାନ ଯୋଜନା କଥା କୁହନ୍ତୁ, ଏବଂ ବିଶେଷ ଭାବେ ମହିଳାଙ୍କ କ୍ଷେତ୍ରରେ ମୋଦି ସରକାର ଯେଉଁ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ରହିଛି, ଏବଂ ଆଜି ଯେଉଁଭଳି ଭାବେ ମୋଦିଙ୍କର 73ତମ ଜନ୍ମ ଜୟନ୍ତୀ ପାଳନ ହେଉଛି, ଏ ନେଇକି କ'ଣ କହିବା ପାଇଁ ଚାହିଁବେ? ଦେଖନ୍ତୁ, ସମଗ୍ର ଭାରତବର୍ଷର ମହିଳା ଆଜି ଯେଉଁ ପ୍ରକାର ଭାବରେ ଉପକାର ପାଇଲେ, ଯେଉଁ ଉପହାର ଆଜି ମୋଦିଙ୍କର ଯେଉଁ ରହିଛି ଉପହାର, ଯେଉଁଟା ଉଜ୍ଜଳା ଯେଉଁ ଗ୍ୟାସ୍ କଥା କୁହନ୍ତୁ, ବା ସାଧାରଣ ମହିଳାଟିଏ ଯେତେବେଳେ ଉଜ୍ଜଳା ରୋଷେଇ ଘରର ଚିନ୍ତା କରୁଥିଲା, ସେ ତା'ର ସେଇ ଚିନ୍ତାକୁ ମୋଦିଙ୍କର ଯେଉଁ ପ୍ରୟାସ ରହିଛି ସେଥିରେ ସେ ତାଙ୍କୁ ଯେଉଁ ସବସିଡ଼ି ଛାଡ଼ କରିଛନ୍ତି, ତାଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ଉପହାର ଦେଇଥିଲେ, ତାଙ୍କର ସେଇ ଉପହାରକୁ ଆଜି ସମଗ୍ର ମହିଳା ଆଜି ସେଇ ଉପହାରକୁ ଆଜି ଉପକୃତ ହେଉଛନ୍ତି। ତେଣୁ ଆଜି ଆମେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତାଙ୍କର ଶୁଭ ମନାସି ମା' ବୁଢ଼ୀ ଠାକୁରାଣୀ ମନ୍ଦିରରେ ତାଙ୍କ ପାଇଁ ପୂଜାର୍ଚ୍ଚନା କଲୁ, ତାଙ୍କର ଦୀର୍ଘାୟୁ କାମନା କରି ତାଙ୍କର ଶୁଭ ମନାସି ଆମେ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତାକୁ ପାଳନ କଲୁ। ଇଏ ଥିଲେ ମହିଳା ମୋର୍ଚ୍ଚା ଜିଲ୍ଲା ମହିଳା ମୋର୍ଚ୍ଚାର ଯିଏ ସଭାନେତ୍ରୀ ବସନ୍ତ ମଞ୍ଜୁରୀ ପ୍ରଧାନ, ତାଙ୍କ ସହିତ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏବେ ଆଲୋଚନା କରିବା ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳ ପ୍ରମୁଖ ନେତା ନିଲୁଭାଇ, କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବେ ଆଜି ଯେଉଁ ମୋଦିଜୀଙ୍କର ଯେଉଁ ଜନ୍ମ ଜୟନ୍ତୀ ଆପଣମାନେ ପାଳନ କରୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଆପଣମାନେ ହାତକୁ ନେଇଛନ୍ତି? ଆଜି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ମା' ବୁଢ଼ୀ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏ ବର୍ତ୍ତମାନ ବିଶ୍ୱର ଗୁରୁ ନରେନ୍ଦ୍ର ମୋଦିଜୀ, ତାଙ୍କର ଆଜି 73ତମ ଜନ୍ମଦିନ। ଏ ଜନ୍ମଦିନରେ ପ୍ରଭୁଙ୍କର ମା' ଠାକୁରାଣୀଙ୍କ ଆଶୀର୍ବାଦ ରହୁ, ସେ ଦୀର୍ଘାୟୁ ହୁଅନ୍ତୁ, ଏବଂ ଆମେ ଯେତିକି ଦିନ ଆଗକୁ ତାଙ୍କ ଜନ୍ମଦିନ ପାଳନ କରିବା 73, 74 ଏମିତି, ସେତିକି ଭାରତବର୍ଷରେ ଆହୁରି ଉନ୍ନତି ହେବ। ବିଶ୍ୱ ତାଙ୍କୁ ବର୍ତ୍ତମାନ ବିଶ୍ୱ ଗୁରୁ ବୋଲି ମାନୁଛି। ତେଣୁ ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ରଖିଛୁ ଭାରତୀୟ ଜନତା ପାର୍ଟି ଅନୁଗୁଳ ବିଧାନସଭା ତରଫରୁ, ମା' ବୁଢ଼ୀଙ୍କ ଠାକୁରାଣୀଙ୍କ ପାଖରେ ଦୀପଦାନ କଲୁ, ଏବଂ ତାପରେ ଏଠି ରକ୍ତଦାନ ଶିବିର ହେଉଛି, ତାପରେ ଆଜି ଯେଉଁ ବିଶ୍ୱକର୍ମା ଯୋଜନା ହେଉଛି, ତା'ର ଯେଉଁ ପ୍ରମୁଖ ଯେଉଁ 18ଟି ଜାତି ତା'ର ପାଇବେ, ସୁଫଳ ପାଇବେ, ଏବଂ ଭାରତବାସୀର ଭାରତବର୍ଷର ସମସ୍ତ ଯାହା ଆଜି ବିଶ୍ୱକର୍ମା ଯୋଜନା ପରେ, ତେଣୁ ବିଶ୍ୱକର୍ମା ଯୋଜନା କ'ଣ ପାଇଁ ଆଜି ଯୋଜନାକୁ କରୁଛନ୍ତି ମୋଦି, ତାହା ବର୍ତ୍ତମାନ କରିବେ ଆଉ ଟିକିଏ କିଛି ସମୟ ପରେ, ତେଣୁ ତାକୁ ମଧ୍ୟ ସବୁ ଜନସାଧାରଣ ଅପେକ୍ଷା କରିଛନ୍ତି, ତା'ର ମୋର କାର୍ଯ୍ୟକ୍ରମ ଅଛି। ତେଣୁ ମୋଦିଙ୍କର ଜନ୍ମଦିନ ଆମେ ସମସ୍ତେ ଅତି ଉତ୍ସାହର ସହିତ ପାଳନ କରୁଛୁ। ଏଥିରେ ଭାରତୀୟ ଜନତା ପାର୍ଟି ନୁହେଁ,
ସାରା ଅନୁଗୁଳବାସୀ ଜନସାଧାରଣ ମଧ୍ୟ ଆକୁ ପାଳନ କରୁଛନ୍ତି ଏବଂ ବୁଢ଼ୀ ଠାକୁରାଣୀ ମନ୍ଦିରରେ ଆମେ ଯେତେବେଳେ ଦୀପଦାନ କଲୁ ପବ୍ଲିକ ମଧ୍ୟ ତାଙ୍କର ଦୀର୍ଘାୟୁ କାମନା କରୁଥିଲେ ଯେ ମୋଦିଜୀଙ୍କର ଆହୁରି ଆଗକୁ ତାଙ୍କର ଯେତିକି ଜନ୍ମଦିନ ପାଳନ ହେବ ଆହୁରି ଭାରତବର୍ଷର ଏତିକି ଉନ୍ନତି ହେବ। निश्चित पक्ष ये आम जो बीजेपी रो विभिन्न नेतृमंडल सहित आज आलोचना करुले जेहेतु आज मोदीजी तेस्तरतम जन्मजयंती पालन करजेपी एवं साधारण जनता उत्साह परिलक्षित होई। अनुगुल सदर महकुमा टाउन हॉल परिसर कैमरा पर्सन मनोज सहित तपन दास अर्गस न्यूज़।